କୁହାଯାଏ ମହିଳାମାନଙ୍କର ସମସ୍ୟାକୁ ଜଣେ ମହିଳା ହିଁ ଭଲ ଭାବରେ ବୁଝିପାରେ ଆଉ ତାକୁ ସମାଧାନ ବି କରିପାରେ। ଯେମିତି ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ବଣିଆ ସାହିର ଅଙ୍ଗନବାଡ଼ି କର୍ମୀ ପୂର୍ଣ୍ଣିମା ତ୍ରିପାଠୀ ଏ ଅଞ୍ଚଳର ମହିଳାମାନଙ୍କର ଆର୍ଥିକ ଓ ସାମାଜିକ ସ୍ଥିତିକୁ ବୁଝି ସେଥିରେ ଉନ୍ନତି ଆଣିବାକୁ ସେ ଚେଷ୍ଟା କରୁଛନ୍ତି। ସେଥିରେ ସେ ସରକାରୀ ଯୋଜନାଗୁଡ଼ିକର ସାହାଯ୍ୟ ମଧ୍ୟ ନେଉଛନ୍ତି। ସ୍ଥାନୀୟ ମହିଳାମାନଙ୍କୁ ଏକାଠି କରି ସ୍ୱୟଂ ସହାୟକ ଗୋଷ୍ଠୀ ଗଢ଼ିଛନ୍ତି। ଗୋଟିଏ କି ଦୁଇଟା ନୁହେଁ, ଏ ଅଞ୍ଚଳରେ ସେ 10ଟି ଏସ୍ଏଚ୍ଜି ଗଢ଼ିଛନ୍ତି। ଗୋଷ୍ଠୀ ମାଧ୍ୟମରେ ସେମାନଙ୍କ ଭିତରୁ କିଛି ମହିଳା ଡାଲି ଓ ତଡ଼କା ପ୍ୟାକିଂ କରୁଛନ୍ତି ତ କିଛି ମହିଳା ବାଉଁଶ ପାତିଆର ବିଭିନ୍ନ ଘରକରଣା ସାମଗ୍ରୀ ପ୍ରସ୍ତୁତ କରୁଛନ୍ତି। ଫଳରେ ସେମାନଙ୍କର ଆର୍ଥିକ ଉନ୍ନତି ସମ୍ଭବ ହୋଇପାରିଛି। ଆର୍ଥିକ ଉନ୍ନତି ଲାଗି ମୁଁ ସେମାନଙ୍କ ସାଙ୍ଗରେ ସବୁବେଳେ ରହିଲି ଆଉ ସେମାନଙ୍କ ଗ୍ରୁପ୍ ଜରିଆରେ ତାଙ୍କୁ ସବୁ ତାଙ୍କ କଥା ବୁଝାବୁଝି କରିକି ତାଙ୍କମାନଙ୍କର ଉନ୍ନତି ଲାଗି ତାଙ୍କୁ ସବୁବେଳେ ବୁଝେଇଲି, ମାନସିକ ସ୍ଥିତିରେ ତାଙ୍କୁ ଦୃଢ଼ କରାଇଲି। ଏହା ସହ ପୂର୍ଣ୍ଣିମା ଏ ଅଞ୍ଚଳରେ ବିଭିନ୍ନ ସାମାଜିକ ପ୍ରସଙ୍ଗକୁ ନେଇ ମଧ୍ୟ ଜନସଚେତନତା ସୃଷ୍ଟି କରୁଛନ୍ତି। ଛୋଟ ଛୋଟ ପିଲାଙ୍କୁ ଶିକ୍ଷା ଓ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବା ସହ ସମୟ ସମୟରେ ସଚେତନତାମୂଳକ କାର୍ଯ୍ୟକ୍ରମ ମଧ୍ୟ ଆୟୋଜନ କରୁଛନ୍ତି, ଯାହାଫଳରେ ଏ ଅଞ୍ଚଳରେ ସେ ଆଦର୍ଶ ହୋଇପାରିଛନ୍ତି। 25,000 ସୁଝିଲା ପରେ 40,000 ଆଣିଥିଲୁ, 40,000 ସୁଝିଲୁ। ଏବେ ଆମକୁ ସରକାର ତରଫରୁ 2.5 ଲକ୍ଷ ଆସିଛି। 2.5 ଲକ୍ଷରୁ ଆମେ 1.5 ଲକ୍ଷ ସୁଝି ସାରିଲୁଣି, ଆଉ ଛାଡ଼ ଆମର ହେଉଛି ଲକ୍ଷେ। ସେଇ ପୂର୍ଣ୍ଣିମା ଦିଦିଙ୍କ ଉତ୍ସାହରେ, ତାଙ୍କରି ପ୍ରେରଣାରେ ଆମେ ଆଜି ସବୁ ଉନ୍ନତି କିଛି କରିପାରୁଛୁ, ସେଥିପାଇଁ ଆମେ ବହୁତ ଖୁସି। ସ୍ଥାନୀୟ ପ୍ରଶାସନ ମଧ୍ୟ ପୂର୍ଣ୍ଣିମାଙ୍କର ଏପରି କାମ କରିବାର ଆଗ୍ରହ ଓ ଲୋକପ୍ରିୟତାକୁ ପ୍ରଶଂସା କରିଛନ୍ତି। ବିଭିନ୍ନ ସମୟରେ ତାଙ୍କୁ ମଧ୍ୟ ସମ୍ମାନିତ କରାଯାଇଛି। ଜଣେ ଭଲ ୱାର୍କର ଆଉ ତାଙ୍କର ଅଣ୍ଡରରେ 10ଟା ଗ୍ରୁପ୍ ଅଛି, ଭଲ ଆକ୍ଟିଭ୍ ଗ୍ରୁପ୍ ଅଛନ୍ତି। ସମସ୍ତେ ଏସ୍ ଜି ଏସ୍ ୱାଇରେ ଲୋନ୍ ନେଇଛନ୍ତି, ଭଲ ଆକ୍ଟିଭିଟି ବି କରୁଛନ୍ତି। ତାଙ୍କ ପ୍ରଚେଷ୍ଟା ଆଉ ବ୍ଲକର ପ୍ରଚେଷ୍ଟା, ମିଳିତ ପ୍ରଚେଷ୍ଟା, କିନ୍ତୁ ସବୁତିକ ଶ୍ରେୟ ପୂର୍ଣ୍ଣିମା ତ୍ରିପାଠୀକି ଯିବ। କାହିଁକି ସେଠି ଆମର ଗୋଟିଏ କ୍ଲଷ୍ଟରରେ ବଣିଆ ସାହି ଭଳିଆ ଗୋଟେ ରେଭିନ୍ୟୁ ବ୍ଲକ ଗୋଟିଏ କ୍ଲଷ୍ଟରରେ 10 ଗୋଟି ସ୍ୱୟଂ ସହାୟକ ଦଳଙ୍କୁ ଏକାଠି କରି ତା ଭିତରୁ 5 ଗୋଟି ସେଲ୍ଫ ହେଲ୍ପ ଗ୍ରୁପ୍ ଅଲରେଡ଼ି ସେମାନେ ସ୍ୱର୍ଣ୍ଣଜ୍ୟୋତି ଗ୍ରାମ ସ୍ୱରାଜ ଯୋଜନାରେ ଆପଣ ଆର୍ଥିକ ସହାୟତା ପାଇଛନ୍ତି। ଆର୍ଥିକ ସହାୟତା ପାଇ କିଏ ଆପଣ ପନିପରିବା ଚାଷ କରୁଛନ୍ତି, କିଏ ତା ଭିତରୁ ବାଉଁଶ ପାତା ନେଇ କାମ କରୁଛନ୍ତି, କିଏ ବଡ଼ି ପାମ୍ପଡ଼ କରୁଛନ୍ତି। ମହିଳାମାନଙ୍କୁ ସ୍ୱାବଲମ୍ବୀ କରାଇବା ଏବଂ ସେମାନଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା ପାଇଁ ବଣିଆ ସାହିର ଏହି ଅଙ୍ଗନବାଡ଼ିଙ୍କ ଉଦ୍ୟମ ସତରେ ପ୍ରଶଂସନୀୟ। ଆଗକୁ ତାଙ୍କର ଏ ଉଦ୍ୟମ ଅଧିକରୁ ଅଧିକ ଫଳପ୍ରଦ ହେଉ, ତାହା ହିଁ ସମସ୍ତଙ୍କର କାମନା।